ହ୍ୟାଲୋ ଷ୍ଟୁଡେଣ୍ଟସ୍ ମୁଁ ଆଜି ଦ୍ୱିତୀୟ ଶ୍ରେଣୀ ଓଡ଼ିଆ ବହିରେ ଥିବା ପାଠ ଏକ ବିଷୟରେ ପଢ଼ାଉଛି ଉଅ ଯୁକ୍ତ କ ଉଁ କଙ୍କ ମାଛ ରଙ୍କା ମାଛରଙ୍କା ହେଲା ଗୋଟିଏ ପକ୍ଷୀର ନାମ କଙ୍କଡ଼ା କଙ୍କଡ଼ା ହେଉଛି ପାଣିରେ ରହୁଥିବା ଗୋଟିଏ ଜୀବର ନାମ ପଙ୍କ ପଙ୍କମାନେ କାଦୁଅ ରଙ୍କ ରଙ୍କ ମାନେ ଦରିଦ୍ର ଲୋକମାନଙ୍କୁ ରଙ୍କ କୁହାଯାଏ ଡଙ୍କ ডংকানে গছৰ অগভাগ ডংক কোৱা যায় ঢিংকি ঢিংকি মানে কাঠৰ তিয়াৰী হৈ যাম ধান চাউল ফুটু তাক ঢিংকি কোৱা যায় কংক কংক মানে হাতৰে পিন্ধু বা চুড়ীকু কংক কোৱা যায় পলংক পলংক মানে খট যোনৰ কাম হৈ থকা খট তাক পলংক কোৱা যায় মাংক মানে গোটেই পশুৰ নাম অংকুৰ অংকুৰ মানে গজা বাঢ়ি থাকিব যেমিতি মুগ হওক বুট হেউ কি মটৰ হওক যোন গজা বাঢ়ি থাকে তাক অংকুৰ কোৱা যায় টকাখাখ মানে পৰ্ছ কি পকেটে যামে টকা ৰখো তাক টকাখল কোৱা যায় বা নিধি জাম টংক টংকধৰ জাম ঝকা ঝকা মানে গহি ଡାଳ ପତ୍ରରେ ଭରି ରହିଥିବା ଗଛ ତାକୁ ଝଙ୍କାଳିଆ କୁହାଯାଏ ମାଙ୍କଡ଼ ମାଙ୍କଡ଼ ହେଉଛି ଗୋଟିଏ ପଶୁର ନାମ ବାଙ୍କନିଧି ବାବୁଙ୍କର ବଜାର ବୁଲା ଦେଖିବା ବାଙ୍କନିଧି ବାବୁଙ୍କର ବଜାର ବୁଲା ଦେଖିବା ଟଙ୍କ ପାଣିରେ ବାଙ୍କନିଧି ବାବୁ ରହନ୍ତି ଟଙ୍କ ପାଣି ହେଉଛି ଗାଁର ନାମ ଯେଉଁଥିରେ କି ବାଙ୍କନିଧି ବାବୁ ରହୁଥିଲେ ଦିନେ ସେ ବଙ୍କୁ ବାଡ଼ି ହଲାଇ ହଲାଇ ବଜାର ବୁଲି ବାହାରିଲେ তাহলে বাঙ্কনি বাবু বঙ্ দিনে বঙ্কুলি বাড়ি হলাই হলাই বজার বুলি বাহারিলে বাট কড়ে হুঙ্কা পাখে টঙ্কর বাবুঙ্ সহ দেখে বাট কড় মানে রাস্তা কড়ে হুঙ্কা মানে মাটিরে তো হ্যাঁ হুঙ্কা যায় যে পাখে কি টঙ্কর বাবু সহ দেখা হেলা ଦୁହେଁ ମିଶି ବଜାରକୁ ଗଲେ ତାହେଲେ ଦୁହେଁମାନେ ଟଙ୍କଧର ବାବୁ ଓ ବାଙ୍କନିଧି ବାବୁ ଦୁଇଜଣ ମିଶି ବଜାରକୁ ଗଲେ ବାଙ୍କନିଧି ବାବୁ ରିଙ୍କୁ ଦୋକାନୀ ପାଖରୁ ଲଙ୍କା ମରିଚ କାଙ୍କଡ଼ ଓ କଙ୍କଡ଼ା କିଣିଲେ ତାହେଲେ ବାଙ୍କନିଧି ବାବୁ ରିଙ୍କୁ ପାଖରୁ କ'ଣ କିଣିଲେ ଲଙ୍କାମରିଚ କାଙ୍କଡ଼ ଓ କଙ୍କଡ଼ା କିଣିଲେ ଟଙ୍କଧର ବାବୁ ନାତି ପଙ୍କଜ ପାଇଁ ଅଙ୍କ ଓ ମାନସାଙ୍କ ବହି କିଣିଲେ ଓ ଘରକୁ ଫେରିଲେ ତାହେଲେ ଟଙ୍କଧର ବାବୁ ପଙ୍କଜ ପାଇଁ କ'ଣ କିଣିଲେ ଅଙ୍କ ଓ ମାନସାଙ୍କ ବହି କିଣିଥିଲେ ଗାଁ ମଝିରେ ପଙ୍କଜିନୀ ତା ପୁଷି ବିଲେଇ ସହିତ ଖେଳୁଥିଲା ତାହେଲେ ଗାଁ ମଝିରେ ପଙ୍କଜିନୀ ଛୋଟ ବିଲେଇ ଛୁଆ ସହିତ ଖେଳୁଥିଲା ତାହେଲେ ପଙ୍କଜିନୀ କିଏ ପଙ୍କଜିନୀ ବାଙ୍କନିଧି ବାବୁଙ୍କର ଝିଅ বাপা নিধি বাবু তাকু দুই টঙ্কা দেলে তাহলে বাপা পঙ্কী দুই টঙ্কা দেলে ম নাটি টা মুহ করে দিয়ে বঙ্কা তাহলে ম নাটি টঙ্কা নিজে কৌচি ম নাটি টাকা মো মুহ করে দে বঙ্কা মু যা পাখে রয়ে তা হারে না টাকা নিজে কুচি মু যা রহে, মু কেবে হারে নাই। ତାହେଲେ ପିଲାମାନେ ଆମେ ଏଇ ବିଷୟଟିକୁ ଅଧ୍ୟାୟଟାକୁ ଆମେ ପଢ଼ିଲୁ ପ୍ରଥମ କରି ତୁମମାନେ ଯୁକ୍ତାକ୍ଷର ଶିଖୁଛ ଏହି ଯୁକ୍ତାକ୍ଷରକୁ ତୁମମାନେ ନିଜ ଖାତାରେ ଲେଖି ଅଭ୍ୟାସ କରିବ ତୁମ ପାଇଁ କାମ ଏକ ନମ୍ବର ଏକ ପିଲାମାନେ କହିଲ ଦେଖି କ ବାଙ୍କନିଧି ବାବୁ କେଉଁ ଜାଗାର ଲୋକ ବାଙ୍କନିଧି ବାବୁ ଟଙ୍କ ପାଣିର ଲୋକ ଖ ସେ ରିଙ୍କୁ ଦୋକାନ ଠାରୁ କ'ଣ କ'ଣ କିଣିଲେ ତାହେଲେ ସେ ଜାଗାରେ ଆମେ ଲେଖିବୁ ବାଙ୍କନିଧି ବାବୁ ରିଙ୍କୁ ଦୋକାନରୁ ଲଙ୍କାମରିଚ କାଙ୍କଡ଼ ଓ କଙ୍କଡ଼ା କିଣିଲେ ଟଙ୍କଧର ବାବୁ କିଏ ଟଙ୍କଧର ବାବୁ ପଙ୍କଜର ଜେଜେବାପା ତାଙ୍କ ନାତିନିର ନାମ କ'ଣ ଟଙ୍କଧର ବାବୁଙ୍କ ନାତିର ନାମ ପଙ୍କଜ ଓ ଟଙ୍କଧର ବାବୁ ଦୋକାନରୁ ନାତି ପାଇଁ କି କି ବହି କିଣିଲେ ଟଙ୍କଧର ବାବୁ ଦୋକାନରୁ ନାତି ପାଇଁ ଅଙ୍କ ଓ ମାନସାଙ୍କ ବହି କିଣିଲେ ଚ ବାଙ୍କନିଧି ବାବୁଙ୍କ ଝିଅର ନାମ କ'ଣ ବାଙ୍କନିଧି ବାବୁଙ୍କର ଝିଅର ନାମ ପଙ୍କଜିନୀ ଛଅ ବାପା ତାକୁ କେତେ ଟଙ୍କା ଦେଲେ ବାପା ତାକୁ ଦୁଇ ଟଙ୍କା ଦେଲେ ନମ୍ବର ଦୁଇ ଖାଲି ଜାଗା ପୂରଣ କର ବିଟ୍ ନମ୍ବର କ ଉଁ ଯୁକ୍ତ କ ଓଙ୍କ ବିଟ୍ ନମ୍ବର ଖ ଉଁ ଯୁକ୍ତ କ ଓଙ୍କ ତାହେଲେ ନମ୍ବର ତିନି ଛବି ଦେଖି ଲେଖ ଟ ଓଙ୍କରେ ଆକା ଟଙ୍କା ମା ଛ ରଙ୍କା ମାଛ ରଙ୍କା କଙ୍କଡ଼ା କଙ୍କଡ଼ା